ओं नमो भगवते वासुदेवाय। दशमस्कन्ध गोपलीला द्विचत्वारिंशोऽध्याय। श्रीशुक उवाच बोलन्ति व्यासङ्क तनुज शृण परीक्ष महाराज। पलङ्के बसाई अक्रूर कृष्ण जे पूजिले पयर। ଯାହା ବିଚାରିଥିଲା ପଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ନାମ ପଦ୍ମନାଭ ତାହାକୁ କିୟ ବା ଅପୂର୍ବ। ଶୀତଳ ମଣ ହିଁ କରାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଷये ରାଜା କଂସ ଯେମନ୍ତି କରିଛି ବିଶ୍ୱାସ। ଶ୍ରୀକୃଷ୍ଣ ଉବାଚ କୃଷ୍ଣ ବୋଲନ୍ତି ଶୁଣ तात। ଭଲେ ଅଇଲ ଟିକି ପଥ। ବନ୍ଧୁ କୁଶଳ ଅଛ ଜାଣି ଭତାତ କହ ପରିମାଣି। ଯାବତ କୂଳ ବ୍ୟାଧି ହୋଇ କଂସ ମାତୁଳ ଅଛଇ। ତାବତ ସୁଖ କାହିଁ ଆର ବନ୍ଧୁ ବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର तात ଜନନୀଙ୍କର ମୋର। ପୁତ୍ର ମାରଣ ମୋର ବାଦେ ଲୌହ ସାଙ୍କୁଳିବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ। ଭତାତ ତୋର ଆଗମନ କହିବା କେବଳ କାରଣ। କପଟ ନ କର ତୁ ମତେ କହ ଉଚିତ ତୋଷ ଚିତ୍ତେ। ଶ୍ରୀଶୁକ ଉବାଚ କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ। ଯାଦବ ବଂଶେ ଯାହା କଲା ବସୁଦେବଙ୍କୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମତେ ବଳେ। ତୋହର ଜନ୍ମ ଆମ୍ଭ ଘରେ ନାରଦ କହିଲେ ଛାମୁରେ। ଶୁଣି ଯେତେକ କଷ୍ଟ ଦେଲା ଭନାଥ ନୁହଁ ସହିଲା। କିସ କହିବି ଆଉ ମୁହିଁ ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସନ୍ତି ରାମଚକ୍ର ପାଣି। ନନ୍ଦଙ୍କୁ ରାଇବେନି ଭାଇ କହନ୍ତି ଅକ୍ରୂରେ ବସାଇ। ନନ୍ଦକୁ ବୋଲନ୍ତି ଅକ୍ରୂର ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ସରଲ ବଣି ଆଦି କରି ଗୋପରେ ଯେତେ ନର ନାରୀ। ବହନ ଚାଲ ରାତ୍ର ଥାଉଁ କଂସ ରାଜାର କୋପ ନହୁ। ସକଟେ ନାନା ଦ୍ରବ୍ୟ ଭରି ଆଗହୁଁ ଯାନ୍ତୁ ନର ନାରୀ। ରାଜା ହୋ କାରା ଚାରି ଦିଗେ ଲୋକେ ମିଳିବେ ଧନୁ ଯୋଗେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ ଯେ ଯାହା ମତେ ଦେବେ ଦାନ। ଧନ ବସନ ଅଳଙ୍କାର ଅନେକ କରିଛି ସମ୍ଭାର। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପ ବୀର ଘୋଷଣା ଦେଲା ନିଜ ପୁର। ଗୋପାଳେ ବେଗେ ହୁଅ ସଜ ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନ ସତେ ଭାର। ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ କେବେ ନ ରୁହ। ବିଳମ୍ବ ନ କର କେବେ ହେଁ କୋପ କରିବ କଂସ ରାଏ। ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯେବେ ବେଗେ। ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରା ମାନ। ରାତ୍ର ହୁଁ ଯାଅ ବେଗେ କରି ସକଟେ ଘୃତ ସର ଭରି। ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ ଲୁଚି ଯେ ଥିଲେ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ
ବିକଳ ଗୋପୀଙ୍କର ମନ ଏକ ଆରକେ ମୁହଁ ଚାହିଁ କହନ୍ତି ବାଇ ପ୍ରାୟ ହୋଇ ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସ ଦୂତ ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି ନେଇ ମାରିବ ବେନି ଭାଇ ଆମ୍ଭର ନେବ ଗୋରୁ ଗାଈ କେବଲେ ନୁହଁ ଏମନ୍ତ ମଥୁରା ପୁରେ ଧନୁଜାତ ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଠିଆଇ ରାଜନୀ ଯୋଗ ଆବରିବେ ମଥୁରା ନଗରେ ରହିବେ ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର ଶୁଣି ହୁଅନ୍ତି ଶୋକ ଚିତ୍ତ ଶୋକେ ବୋଲନ୍ତି ଏହି ମତ କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ କେମନ୍ତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ କହି କାତରେ କମ୍ପେ କାଏ ମୂର୍ଚ୍ଛିତ ପଡ଼ିଲେ ଥୋକାଏ ଶିଶିରେ ଯେହ୍ନେ ପଦ୍ମବନ କ୍ଷଣକେ ହୁଅଇ ଦହନ କାହାର ମୁଖ ଗଲା ଶୁଖି କେହୁ ବୁଝିଲେ ବେନି ଆଖି କାହାର ଫିଟିଲା ଅଞ୍ଚଳ କୋଟି ମେଖଳା ଅସମ୍ଭାଳ କେ ପଡ଼ି କାନ୍ଦଇ ଧରଣୀ ଦେହ ଅବନି କେ ନ ଜାଣି हा କୃଷ୍ଣ ବୋଲି ମହେ ପଡ଼ି କେ ମୁଣ୍ଡେ ବେନି କର ତାଡ଼ି ଶିରେ କେ ମାରଇ ପଥର ଆହା ଗୋବିନ୍ଦ ହଳଧର କେ ବୋଲେ ଜାଣି ବାଟିଆଜ ମୋର ମହିମା ତୁମ୍ଭେ ବୁଝ ଅକ୍ରୂର ସଂହାରିବି ଯାଇ ରାମ ଗୋବିନ୍ଦକୁ ରୁହାଇ କଂସ କରିବ କିସ ଆର ଆମ୍ଭର କୃଷ୍ଣ ବଳିୟାର ଦେଖିଲ ଟିକି ଚକ୍ଷୁ ଦ୍ୱାରେ ଗିରି ତୋଳିଲେ ବାମ କରେ ପୁତନା ଆଦି କେସି ଯାଏ ଗୋବିନ୍ଦ ମାଇଲେ ନିର୍ଭୟେ ତାହାର ଭୁଜ ଆଶ୍ରେ କରି ସୁଖରେ ଗୋପରେ ବିହରି ଅକ୍ରୂର ମାରିବା ଗୋ ଆସ କି କରି ପାରିବ ସେ କଂସ ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବା ଏକାବେଳେ କିସ କରିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର ରାମ ଗୋବିନ୍ଦ ଅନୁରାଗ ଅଳପ ସ୍ମିତ ମୁଖ ରଙ୍ଗ ହୃଦେ ସୁମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି ଯେମନ୍ତ କହେ ମୃଦୁ ବାଣୀ ଅଳପ ହସି ବାଙ୍କେ ଚାହିଁ କଟାକ୍ଷେ ଜଗତ ମୋହଇ ଯେତେ ସଙ୍କଟୁ ଅଛି ତାରି ଅସୁର ଅଛି ଯେତେ ମାରି ଏଣେ ନିରୋପି କୃଷ୍ଣେ ମନ କୃଷ୍ଣ ବିଯୋଗେ ଛନ ଛନ ସକଳେ ହୋଇ ଏକ ରୁଣ୍ଡ ଲୋକ ଗହଳ ଗୋପଦାଣ୍ଡ କାନ୍ଦନ୍ତି ଦଇବ ସୁମରି ବିଚ୍ଛେଦ ଦୁଃଖେ ଗୋପ ନାରୀ ତୁହ ଦଇବ ବଡ଼ ମନ୍ଦ ଗୋପନଗରେ କଲୁ ଛନ୍ଦ ସଂଯୋଗ କଲୁ କୃଷ୍ଣ ସଙ୍ଗେ ଏବେ ତ ନାସିଲୁ ବିଯୋଗେ ଆମ୍ଭର ନ ପୁରିଲା ଆଶ ଅଳପେ କଲୁ ଯେ ନିରାଶ ନିଷ୍ଠୁର ସ୍ୱଭାବ ତ ହିଆ ଆମ୍ଭରେ ନାହିଁ ତୋର ଦୟା ବାଳକ ପ୍ରାୟ ତୋର କର୍ମ କେମନ୍ତେ ସହିବଟି ଧର୍ମ ନୀଳକୁନ୍ତଳ ଚାରୁ ମୁଖ ଦେଖିଲେ ଖଣ୍ଡେ ମନ ଦୁଃଖ ମଧୁର ହାସ ନାସ ରେଖ ଦେଖିଲେ ପାଉଁ ମନେ ସୁଖ ସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଏ ତୋହର ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭର ହୋଇ ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ ଆମ୍ଭର ଚକ୍ଷୁ ବନମାଳି ତୁ ଏହା ନେଉଅଛୁ ଖୋଳି ନନ୍ଦ କୁମର କୃଷ୍ଣ ସଙ୍ଗେ ପ୍ରିୟ ସୁହୃଦ କଲୁ ରଙ୍ଗେ ଛାଡ଼ିଲୁ ସୁତ ଧନ ଘର ଲଜ୍ଜା ସ୍ୱଭାବ କଲୁ ଦୂର
ପୀରତି କରୁଅଛୁ ନୂଆ ଅକ୍ରୂର ନ ଛଡ଼ା ତୁ ଏହା ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମକେ ପାଇବ ସୁଖେ ପାହିବ ଆଜ ନିଶି ଦେଖିବେ କୃଷ୍ଣ ଦ୍ୱାରେ ବସି ଗ୍ରାମେ ପସନ୍ତେ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ କଟାକ୍ଷେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ କୃଷ୍ଣର ମୁଖ ପଦ୍ମରସ ନୟନ ପାନେ ହୋଇ ତୋଷ ଗୁରୁ ଗୌରବକୁ ନ ଗଣି ଦାଣ୍ଡେ ଦେଖିବେ ଚକ୍ରପାଣି ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ ଗୋବିନ୍ଦ ରତିର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା ଭୁଲାଇ କୃଷ୍ଣ ହଳଧାରୀ ଛାଡ଼ି ନ ଦେବେ ଗୋପପୁରୀ ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଅଶେଷ ଆଜ ପାଇବେ ତପ ଫଳ ଦେଖିବେ ମଦନ ଗୋପାଳ ଆମ୍ଭର ପୂର୍ବ ପାପେ କାଜାଣ ଅକ୍ରୂର ହୋଇଲା ଦାରୁଣ ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପ ନାରୀ ଦେଖ ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ ପୁଅକୁ ଭଲ ନ ଜାଣଇ ଅକ୍ରୂର ବୋଲେ ପଠିଆଇ ଯଶୋଦା ନ ଜାଣଇ ଏହା କେମନ୍ତେ ଧରିବ ଟିହିଆ ଗଉଡ଼େ ବାଇ ପ୍ରାୟ ହୋଇ ଆଗହୁ ଅନ୍ତି ସଜ ହୋଇ ଦଇବ ହୋଇଲା ବୈରୀ ଆଜୁ ବୁଡ଼ିଲା ଗୋପଶିରୀ ଆସ ଗୋ ଓଗାଳିବା ରଥ ଅକ୍ରୂର କେଡ଼େ ସମରଥ ରଥ କରିବା ଖଣ୍ଡ ଖଣ୍ଡ ଛେଚିବା ଅକ୍ରୂରର ମୁଣ୍ଡ କି କରି ପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ ଶୁଣି କଂସ କରୁ ରୋଷ ଆମ୍ଭେ ନଥିବା ତାର ଦେଶ ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିଲୁ ସତେ ଯୁଗ ଆମ୍ଭର ଦୁଃଖର ସୋଦର ଦଇବ କଲା ଏବେ ଦୂର ଆମ୍ଭର ରାସ କେଳି ରସ ଜାଣେ ନା ବୃନ୍ଦାବନ ଦେଶ ନିମିଷେ ନ ପାଇ ମୁରାରି କେମନ୍ତେ ହେଲୁ ଗୋପ ନାରୀ ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ବ୍ରହ୍ମ ନିଶି ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣି ଗୋରୁ ଚରାଉ ଥାଇ ବନେ ଗୋପେ ଆସଇ ରାତ୍ର ମାନେ ପଥେ ଗो ତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି କଟାକ୍ଷ କରି ବେଣୁ ବାଇ ଜୀବନ ପାଉ ତାହା ଚାହିଁ ଏବେ ମଥୁରାପୁର ଗଲେ କେମନ୍ତେ ବଞ୍ଚିବା ଗ ଭଲେ ଶ୍ରୀ ଶୁକ ଉବାଚ ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି ଭୁଜ ମୁଣ୍ଡେ ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ମୁକୁନ୍ଦ ଦାମୋଦର ହରି ମାଧବ ରାମ ଦଇତାରି ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର ତତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉ ତ ମାଇଲା ରୋଦନ ଶୁଣି ଗୋପୀ ଜନେ ଅକ୍ରୂର କୋପ କଲା ମନେ ବୋଲଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୁହିଁ ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁ ଟିକି ରହି ଦଣ୍ଡେ ହେ ନ କରଉ ଛର କୁଶଳେ ଇଚ୍ଛା ଯେବେ ତୋର ରାମ ଗୋବିନ୍ଦ ମତେ ଦେଇ ନ ଯାଇ ପଛେ ଥାଅ ତୁହି ଯଶୋଦା ଅକ୍ରୂରକୁ ଚାହିଁ
କାନ୍ଦଇ କୃଷ୍ଣ କଳେ ନେଇ ରୋହିଣୀ ଧରି ହଳ ଧରେ ରୋଦନ କଲେ ଉଚ୍ଚ ସ୍ୱରେ ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ ଦଇବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ଚାହିଁ ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି ଗୋରୁ ଚରାଉ ଯେତେବେଳେ କାନନେ ଗୋପସୁତ ମେଳେ ଦଣ୍ଡେ ମୁଁ ନ ଦେଖିଲେ ତତେ ନିମିଷ ହୁଏ ଯୁଗ ସୁତେ ପୁଛଇ ଜଣେ ଜଣେ ରାଇ ପୁତ୍ର ମକେ ଦେଖିଛ କାହିଁ କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ ବେଳ ତ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ବା ଘର ଅନବ୍ୟଞ୍ଜନ ମତେ ପିତା ତତେ ନ ଦେଖି ମୋର ଚିନ୍ତା ନିମିଷ ଯୁଗ ପ୍ରାୟ ହୋଇ ଘର ବାହାର ନ ରହଇ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ ତେବେ ମୋ ଜୀବନ ପଶଇ ସରଲ ବଣି ତତେ ଦେଇ ଏବେ ତୁ ମଧୁପୁର ଗଲେ ମୁହିଁ ଯିବଇ ତୋର ତୁଲେ ପୁଣି ରାମକୁ କଳେ ଧରି ଶୋକେ ବୋଲନ୍ତି ନନ୍ଦନାରୀ ତୁ ରାମ ବଳେ ବଳିୟାର କୃଷ୍ଣ ମନୁହଇ ଚତୁର ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ ଏମନ୍ତ କହି ନନ୍ଦନାରୀ ବେନି ଲୋଚନୁ ବହେ ବାରି ଅକ୍ରୂର କୋପେ ପର ଯୋଳି ରୋଷେ ନନ୍ଦକୁ ଦେଇ ଗାଳି କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମଚକ୍ର ପାଣି ଗୋପାଳେ ହୁଅ ଆଗୁସାର ଗୋରସ ସକଟ ସମ୍ଭାର ଅକ୍ରୂର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦ ହେଉଅଛି ମେଦିନୀ ଆକାଶେ ଥାଇ ଦେବ ଲୋକେ କୁସୁମ ବରସନ୍ତି ଥୋକେ ଦିଗେ ଦିଶନ୍ତି ପରିମଳ ସୁଗନ୍ଧ ପବନ ଶୀତଳ କୃଷ୍ଣର ପଥ ଅନୁକୂଳ ଶୂନ୍ୟେ ମିଳିଲେ ମେଘମାଳ ଗଗନେ ଦୁନୁଭି ଶବଦ ମଙ୍ଗଳ କଲେ ଗୀତ ନାଦ ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ ସକଟ ଯାନ୍ତି ଯୁଥ ଯୁଥ ଗୋରସ ଭାର ପ୍ରମିତ ବାଜଇ ମଙ୍ଗଳ ମହୁରୀ ମଧ୍ୟେ ବିଜୟ ନରହରି ଗୋପୀ ଓ ଗାଳୁଛନ୍ତି ପଥ କାହିଁକି ଯିବ ଗୋପୀନାଥ ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇ ବେନି ଏଡ଼େ ନିର୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା ଯେବେ ଅକ୍ରୂର ତତେ ଧରି ନେଉଛି ମଥୁରା ନଗରୀ ଆମ୍ଭେ ସକାଳେ ତୋର ସଙ୍ଗେ ଥିବୁ ତ ରଥ ଲାଗେ ଲାଗେ କଂସର ମୁଖେ ତତେ ଦେଇ ଘୋରେ ରହିବୁ କିସ ପାଇଁ ଆମ୍ଭେ ତୋହର ସର୍ବବାଳୀ ଗୋପନ ଛାଡ଼ ବନମାଳୀ କାକର ଘରେ ପିକ ପରି ଏବେ ତ ପକାଉ ପାଶରି ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର ଶୁଣ ଗୋ ସଖୀ ଜନେ ମୋର ରାଜାର ଆକଟ ପାର ଦେଖ ଆମ୍ଭକୁ ରଥେ ଭରି ଅକ୍ରୂର ନେଉଅଛି ଧରି ଧନ ଉତ୍ସବ ରଙ୍ଗ ସଭା ଆମ୍ଭେ ନୟନେ ଦେଖିବା ରାଜା ହୋଇବ ବଡ଼ ତୋଷ ଆମ୍ଭଙ୍କୁ ଦେବ ଗ୍ରାମ ଦେଶ ଚାରି ଦିଗରୁ ଲୋକେ ଆସି
ରଙ୍ଗ ସଭାରେ ଥିବେ ବସି। ଅନେକ ପୁରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ। ଉତ୍ସବ ଦେଖି ତୋଷ ମନେ ଆସିବୁ ଆମ୍ଭେ ଚାରି ଦିନେ। ତୁମ୍ଭେ ଯାଅ ଯେଝା ଘରେ ମନ ବେଶୀ ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀଏ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି। ଆହା ଗୋବିନ୍ଦ ନନ୍ଦ ସୁତ ବୋଲି ହୋଇଲେ ମୂରୁଛିତ। କଦଳୀ ଯେହ୍ନେ ମହାବାତେ ପଡ଼ିଲେ ଗୋପବାଳି ପଥେ। ପଡ଼ିନ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ। ସୁଦାମ ନାମେ ଗୋପବାଳ ତାରେ ବିଶ୍ୱାସ ନନ୍ଦବାଳ। ତାହାକୁ ନିକଟେ ବସାଇ କହନ୍ତି ବିଶ୍ୱାସ କରାଇ। ଗୋପୀଙ୍କୁ କୁହ ତୁ ବହନେ ଆମ୍ଭେ ଆସିବୁ ଚାରି ଦିନେ। ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନକୁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଜଗିଥିବ ଦାଣ୍ଡେ। ମତେ ଦେଖିବ ରାତ୍ର ମାନେ ନନ୍ଦର ଘରେ ଚାରି ଦିନେ। ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣ ଗୋପୀଏ ଛନ ଛନ ଦଣ୍ଡେ ହେନର ହୋଇ ମନ। ରଥକୁ ଚାହାନ୍ତି ନିରେଖି ଚିତ୍ର ପ୍ରତିମା ପ୍ରାୟ ଆଖି। କେ ବୃକ୍ଷେ ଉଠିଲେ ବହନ ରଥରେ ନିବେଶୀ ନୟନ। ପିଢ଼ାରେ ଉଠିକେ ଦେଖନ୍ତି ବୃକ୍ଷ ଆରୋହିକେ ଚାହାନ୍ତି। କେହୁ କ୍ଷଣକେ ଉଚ୍ଚେ ଡାକି ରଥ ପତାକେ ଦେଇ ଆଖି। କେବଲେ ଯିବି ଧାତିକାରେ କୃଷ୍ଣ ଭେଟିବି ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀଏ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣ ଗୁଣି ରାତ୍ର ଦିବସ ନ ଯେ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନ ରଥ ବାହି। ପବନୁ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେନି ଭାଇ ଜଳ ପିଇଲେ ବେଗେ ଯାଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ତରଳ ଶୀତଳ। ଶିର ବଦନେ ଜଳ ସିଞ୍ଚି କର ଯୁଗଳ ମୁଖେ ପୋଛି। ବୃକ୍ଷର ମୂଳେ ନେଇ ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ଭନାଥ ହୋଇବା ପ୍ରସନ୍ନ ଯମୁନା କରିବି ସ୍ନାହାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। ବୋଲନ୍ତି ପ୍ରଭୁ ଭଗବାନ ଯା ବେଗେ କର ତୁ ସ୍ନାହାନ। ବହନ ଯିବା ମଧୁପୁର ଅକ୍ରୂର ନ କର ଉଛର। ଶୁଣି ଓହ୍ଲାଇ ରଥୁ ଧୀରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଦେଖିଲା ଜଳେ ରାମ ହରି। ଯେସନେ କୂଳେ ଗଲା ଚାହିଁ ଦେଖିଲା ଜଳେ ମଧ୍ୟେ ତାହିଁ। ଦେଖି ଚକିତ ମନେ ହୋଇ ବୋଲେ ଅଇଲେ କି ପଳାଇ। କଂସର ରଥେ ଡରେ ବସି ବେନି ସୋଦର ଜଳେ ପଶି। ପଳାଇ ଯିବେ ଗୋପପୁର ମତେ ମାରିବ କଂସାସୁର। କି ବୁଦ୍ଧି କରିବଇ ମୁହିଁ କୂଳେ ଯେ ଅଇଲି ବସାଇ। ଡରେ ନ ଗଲେ କି ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ।
ଚକିତ ହୋଇଲା ଅକ୍ରୂର, ଭୟେ କମ୍ପଇ ଥରହର। ବୋଲଇ ଜଳେ ଅନ୍ୟ କିସ, ମୁହିଁ ଯେ ଦେଖିଲି ସଦୃଶ। ମିଥ୍ୟା ନୁହଁଇ ନା ସେ ଜଳେ, ପୁଣି ବୁଡ଼ିଲା ଆଉ ବେଳେ। ଦେଖଇ ରତ୍ନମୟ ପୁରେ, ସୁବର୍ଣ୍ଣ ବିମାନ ଉପରେ। ସୁରଙ୍ଗ ରତ୍ନ ସିଂହାସନ, ଶୀତଳ ବୋହଇ ପବନ। ଅନନ୍ତ ରୂପ ହଳଧର, କୋଟିଏ ଚନ୍ଦ୍ର ପଟାନ୍ତର। ସହସ୍ର ଫଣା ମଣିଷିର, କୋଟି ଦୁକୁଳ ନୀଳାମ୍ବର। ରୂପେ ଶୋଭିତ ଶିବଗିରି, କୋଟିଏ କାମନ ହେ ସରି। ମଣିକୁଣ୍ଡଳ ବନମାଳ, ସୁରଙ୍ଗ ଅଳକ କପାଳ। କୋଟି ମେଖଳା ରତ୍ନସାର, ନିବିଡ଼ ସୁରଙ୍ଗ ଅଧର। ହାର କେଉର ଝଟକନ୍ତି, ଯେହ୍ନେ ଗଗନେ ତାରାପନ୍ତି। ଅନନ୍ତ କଳେ ବନମାଳି, ନୀଳଜିମୁତ ଦେହ ଝଳି। ବପିତ ବସନ ବନମାଳ, ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ନୀଳଭୁଜ ଚାରି, ଶଙ୍ଖ କମଳ ଚକ୍ରଧାରି। ବିକଚ କମଳ ଲୋଚନ, ସୁରଙ୍ଗ ହସିତ ବଦନ। ଅନଙ୍ଗ ଚାପ ଭୁରୁ ରେଖା, ସୁନ୍ଦର କପଳ ନାସିକା। ରଙ୍ଗ ଅଧରେ ମନ୍ଦହାସ, କର୍ଣ୍ଣେ କୁଣ୍ଡଳ ରତ୍ନତ୍ରାସ। ଲମ୍ବଇ ଭୁଜ ଜାନୁ ଯାଏ, ଦିଶେ ମରକତ ସ୍ତମ୍ଭ ପ୍ରାଏ। ତୁଙ୍ଗ ହୃଦୟ ଶ୍ରୀନିବାସେ, ଶ୍ରୀବତ୍ସ ଚିହ୍ନ ବମ ପାଶେ। ଦକ୍ଷିଣାବର୍ତ୍ତ କମ୍ଭୁଗ୍ରୀବ, ପେଟ ତ୍ରିବଳି ପଦ୍ମନାଭ। ନାଭି ଗଭୀର ମଝା କ୍ଷୀଣ, ବୃଷାଳ କୋଟି ରତ୍ନ ଦାମ। ନିତମ୍ବ ହସ୍ତି କୁମ୍ଭ ଜାଣି, ସୁନ୍ଦର ଦିଶଇ କାଛେଣି। ଉଲଟ ରମ୍ଭା ଜାନୁ ଯୁଗ, କୁଳ୍ଫ ଯୁଗଳ ସଞ୍ଚ ତୁଙ୍ଗ। ମାଣିକ ପ୍ରାୟ ନଖପନ୍ତି, ଅଙ୍ଗୁଷ୍ଠି ଅଗ୍ରେ ଝଟକନ୍ତି। ନବ ପଲ୍ଲବ ପ୍ରାୟ ଝଳି, କୋମଳ ଦିଶଇ ଅଙ୍ଗୁଳି। କୋମଳ କୋଶ ପ୍ରାୟ ହୋଇ, ବେନି ଚରଣ ବିରାଜଇ। ଅମୂଲ୍ୟ ରତ୍ନମୟ ରାଶି, ବିବିଧ ଅଳଙ୍କାର ମିଶି। ଶିରେ ମୁକୁଟ ହୃଦେ ହାର, କୋଟି ମେଖଳା ରତ୍ନସାର। ଉତ୍ତରୀ ଯଜ୍ଞସୂତ୍ର କନ୍ଧେ, କୁଣ୍ଡଳ କର୍ଣ୍ଣ ଯୁଗ ଭାଗେ। ହିରଣ୍ୟମୟ ତେଜ ରାଶି, ଚତୁର ଭୁଜ ପରକାଶି। ଚକ୍ର କମଳ ଗଦା ଶଙ୍ଖ, ଗଣ୍ଡ ଯୁଗରେ ରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ, ବନମାଳାଏ ଲମ୍ବେ ଉରେ। ସୁନନ୍ଦ ଆଦି ପାରିଷଦେ, ପକାନ୍ତି ଚାମର ଆନନ୍ଦେ। ସନକ ଆଦି ମୁନିଗଣେ, ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି, ସ୍ତୁତି କରନ୍ତି ସୁର ମୁନି। କିନ୍ନରୀ ତୁମ୍ବୁରୁ ନାରଦ, ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି, ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେଝା ମତେ, ସ୍ତୁତି କରନ୍ତି ଦୃଢ଼ ଚିତ୍ତେ। କମଳା ଆଦି ଯେତେ ଦେବୀ, ଧୀରେ ଚରଣେ ଛନ୍ତି ସେବି। ଏମନ୍ତେ କୃଷ୍ଣ ରୂପ ଜଳେ, ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର, ଲୋଚନ ଯୁଗୁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ଯାଇ, ଉଠିଲା ମୁଣ୍ଡେ କର ଦେଇ। ସଭଏ ବୁଜିଲା ନୟନ, ପୁଣ ଚାହଁଇ ଛନ ଛନ। ଆନନ୍ଦ ସାଗରେ ବୁଡ଼ିଲା, କର ଅଞ୍ଜଳି ଶିରେ ଦେଲା। ଭୟ କମ୍ପଇ ତାର ଦେହି, ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ଦାସ ଜଗନ୍ନାଥ, ଗୋବିନ୍ଦ ଚରଣେ ମୋ ମାଥ। କାଳିନ୍ଦୀ ଜଳେ ଦେଇ ଚିତ୍ତ,
सुजने कृष्णपादे चिन्त जन्म मरण भय नाश कृष्ण चरणे हुओ दास। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे अक्रूरप्रतिजाने 24 ॐ नमो भगवते वासुदेवाय।